ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମୋ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। Good morning. ଆପଣମାନେ ଆଜି ବୁଧବାର, ନନଭେଜ୍ ଦିନ ଥିଲା। ତେଣୁକରି ବାପା ମାଛ ଆଣିଥିଲେ ଆଉ ଚିଙ୍ଗୁଡ଼ି ଆଣିଥିଲେ। ତେଣୁକରି ମୁଁ ଭାବିଲି କ'ଣ କରିବି, ସେଥିପାଇଁ ଚିଙ୍ଗୁଡ଼ି ପୋଇ ପକେଇକି କରିଦେଲି। ଆଉ ଛୁଇଁ ଆଳୁ ପକେଇକି ଆପଣ ଥରେ ମାଛ ରୋଷେଇ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ। ମୁଁ କହୁନି, ଆପଣ ଖାଇକି ଦେଖନ୍ତୁ, ଯଦି ଭଲ ଲାଗିଲା ତ ଦେଖିବେ। ଆଉ ଇଏ ଲଞ୍ଚ ନେଇକି ଅଫିସ୍ ଯିବେ ବୋଲି ୟାଙ୍କ ପାଇଁ ଲଞ୍ଚ ପ୍ରିପେୟାର କରୁଛି। ଆଉ ଛୁଇଁ ଆଳୁ ଟିକେ ପତଳା ଝୋଳ ରଖେ, କାରଣ ୟାଙ୍କୁ ଟିକେ ପତଳା ଝୋଳ ଭଲ ଲାଗେ। ପତଳା ଝୋଳ ମିନ୍ସ ୟାଙ୍କୁ ବେଶୀ ମସଲା ପସନ୍ଦ ନୁହେଁ। ସେଥିପାଇଁ ତାଙ୍କ ଟିଫିନ୍ ପ୍ୟାକ୍ କରୁଛି। ଆପଣ ବି ଚାହିଁଲେ ଚିଙ୍ଗୁଡ଼ିକୁ ସେପାରେଟ୍ କରିପାରିବେ, କିନ୍ତୁ ୟାଙ୍କୁ ଟିକେ ଚିଙ୍ଗୁଡ଼ି ପୋଇ ଭଲ ଲାଗେ ବୋଲିକି ମୁଁ ସେଥିପାଇଁ ଚିଙ୍ଗୁଡ଼ି ପୋଇ ବନେଇଥିଲି। ତାଙ୍କର ଟିଫିନ୍ରେ ଆଜି ଥିଲା ପ୍ଲେନ୍ ପୋଇ ଚିଙ୍ଗୁଡ଼ି ଆଉ ମାନେ ଛୁଇଁ ଆଳୁ ସୋରିଷ ମସଲା ଦିଆ ହେଇକି ତା ଦେହରେ ମାଛ ପଡ଼ିକି। ତାପରେ ତାଙ୍କୁ ଟିଫିନ୍ ଦେଇକି ଅଫିସ୍ ବିଦା କଲା ପରେ ମୁଁ ଭାବିଲି ବଢ଼ି ଟିକେ ପକେଇଦେବି, କାରଣ ବହୁତ ଖରା ହେଉଛି। ସବୁ ଖରା ହେଲା ମାନେ ମୁଁ ସବୁ ପାମ୍ପଡ଼ ଫାମ୍ପଡ଼ ବନେଇବା ଇଏ କରେ। ସେଥିପାଇଁ କି ବିରି ଭିଜେଇଥିଲି, ତାକୁ ବାଟି ବୁଟି ରଖିଲି। କୁଲାରେ ଆପଣ କ'ଣ କରିବେ? ପ୍ରଥମେ ଚାଉଳ, ଅରୁଆ ଚାଉଳକୁ ଭିଜେଇକି ରଖିଥିବେ। ଭିଜେଇକି ରଖିଥିବେ, ତାକୁ ଭଲ ଭାବରେ ସେ ଯେଉଁଥିରେ ଆପଣ ବଢ଼ି ପାରନ୍ତି, ତାକୁ ଆଗେ ଚାଉଳର ଗୋଟେ ଲେପ ଦେଇକି ଖରା ଦେଇଦେବେ। କାହିଁକି ନା ପ୍ରଥମେ ଯଦି ତେଲ ମାରିବା, ବଢ଼ିଟା ଆମର ତେଲିଆ ଲାଗିବ। ଯଦି ଆମେ ଚାଉଳର ପିଠଉର ଲେପ ଦେଇକି ଖରାରେ ତାକୁ ଶୁଖେଇକି ତାପରେ ବଢ଼ି ପାରିବା, ବଢ଼ି ଗୋଟେ ଦିନ କିମ୍ବା 2 ଦିନରେ ଝଡ଼ିଯାଏ। ତାପରେ ସେକେଣ୍ଡ କଥା ହେଉଛି ବଢ଼ି ଦେଖିବାକୁ ବି ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ ଆଉ ଇଜିରେ ଛାଡ଼ିଯାଏ, ବଢ଼ି ଭାଙ୍ଗେନି। ଆପଣ ବିରି ଫେଣେଇଲା ବେଳେ ଆପଣ ଟିକେ ନାକରୁ ଗୋଟେ ପାଣିରେ ଗୋଟେ ଜାଗାରେ ପକାଇବେ। ଯଦି ବିରିଟି ଭାସେ, ଜାଣିବେ ଫେଣାଟି ଠିକ୍ ହେଇଛି। ବିରି ଫେଣଉଥିଲା ବେଳେ ପାଣି ଦେବେନି, ଖାଲି ପାଣି ହାତ ବୁଡ଼େଇକି ଆପଣ କ'ଣ କରିବେ ନା ବିରିକୁ ଫେଣେଇବେ। ଆଉ ଭଲ ଭାବରେ ବିରି ଫେଣେଇଲେ ମାନେ ବିରିଟି ଭଲ ବଢ଼ି ହୁଏ। ଭଲ ବଢ଼ି ହୁଏ। ତାପରେ ଆପଣ ଟିକେ ଆଣିକି ଖରାରୁ ଦେଖିବେ, ହାତରେ ଦେଖିବେ ଆଉ ସେ ପିଠଉ ଜାଣିବେ ଟିକେ ଖରା ଖାଇଯାଇଛି। ତାପରେ ଆପଣ କ'ଣ କରିବେ? ବଢ଼ି ପାରିବେ। ମୁଁ ଯେହେତୁ ଜାଗା ଅଳ୍ପରେ ମୋର ଗୋଟେ ବଡ଼ କୁଲା, ଗୋଟେ ଛୋଟ କୁଲା ଥିଲା, ମୁଁ ସେଇଥିରେ ବିରି ପାରି ଦେଇଛି। ଆଉ ଯେହେତୁ ଗୋଟେ ଜାଗା ନଥିଲା, ଗୋଟେ ଆସନ ବା ଚଟ ବି କହୁଥିବେ, ଗୋଟେ ଗୋଟେ ସାଇଡ଼୍ରେ ଆପଣ ସେଇ ଚଟ ଦିହରେ ମୁଁ କ'ଣ କରିଛି ନା ସେ ପିଠଉ ଦେଇକି ତାକୁ ଖରା ଦେଇ ଦେଇଥିଲି। ଏହିପରି ଭାବରେ ମୁଁ ସବୁ ଗୁଡ଼ିକ ଛୋଟ ଛୋଟ କରି ପାରି ଦେଇଛି। ହେଲେ ପାରି ଦେଇଛି, ପାରିଦେଲା ପରେ ଗୋଟେ ପରେ ଗୋଟେ କଲା ପରେ ଚଟଟି ଶୁଖିଥିଲା ଆଉ କିଛି ମାନେ ବିରି ରହିଯାଇଥିଲା। ଯେହେତୁ ଆଉ କିଛି ଜାଗା ନଥିଲା, ଗୋଟେ ଛୋଟ ଥାଳି ଆଣିକି ତା ଦେହରେ ଅଳ୍ପ ଥିଲା, ମାନେ ଆଉ ଦୁଇଥର ହେଲା ଭଳିଆ ବଢ଼ିଥିଲା। ସେଥିପାଇଁ ଗୋଟେ ଛୋଟ ଥାଳି ଆଣିକି ସେ ବିରିକି ମୁଁ ପକାଇ ଦେଇଥିଲି। ଆଉ ଖରା ଯେହେତୁ ଜୋରେ ହେଉଥିଲା, ମୁଁ ଏ କାମ 9ଟା ଭିତରେ ସାରି ଦେଇଥିଲି।